ବେସିକାଲି ମୁଁ ଆସିଥିଲି କୋଭିଡ଼ ପର୍ଯ୍ୟବେକ୍ଷକ ଭାବରେ, କୋଭିଡ଼ ଅବଜର୍ଭର ଭାବରେ। ଆମର ଏଠି ଜିଲ୍ଲା ପ୍ରଶାସନ ଦ୍ୱାରା କୋଭିଡ଼ର ଯେଉଁ ଦ୍ୱିତୀୟ ଲହରୀ ସାରା ଦେଶରେ ବର୍ତ୍ତମାନ ଚାଲିଛି, ରାଜ୍ୟରେ ତ ଆମର ବହୁତ କଣ୍ଟ୍ରୋଲ ଭିତରେ ଅଛି। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେହେତୁ ଛତିଶଗଡ଼ ବର୍ଡ଼ରରେ କିଛି ଜିଲ୍ଲାରେ ଏଇଟା କିଛି କେସେସ୍ ଆସୁଛି ଆମ ନୋଟିସ୍କୁ, ତେଣୁ ତାକୁ କେମିତି କଣ୍ଟ୍ରୋଲ କରାଯିବ ସମ୍ମିଳିତ ଉଦ୍ୟମରେ, ଯେଉଁଟାକି ଆମେ ପ୍ରଥମ ଦଫାରେ ବି କରିଥିଲେ, ସେଇଟା ଉପରେ ଆଲୋଚନା କରାଗଲା, ଫିଲ୍ଡ ଭିଜିଟ୍ କରାଗଲା। ଏବଂ ବରଗଡ଼ର ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମେ ଦେଖୁଛୁ ପ୍ରାୟ ଲାଷ୍ଟ 10 ଡେଜ୍ ଭିତରେ 220 ଅଡ୍ କେସେସ୍ ଆସିଛି। ସୋ ଅନ୍ ଏନ୍ ଏଭରେଜ୍ ପ୍ରତିଦିନ 20-22 କେସ୍ ଆସୁଛି। ଏଣ୍ଡ ମୋଷ୍ଟ ଅଫ୍ ଦି କେସେସ୍ ଇଣ୍ଟରେଷ୍ଟିଂଲି 90% ସବୁ ଏସିମ୍ପ୍ଟୋମେଟିକ୍ କେସେସ୍ ଅଛି। ତେଣୁ ଯେଉଁଠି ଏସିମ୍ପ୍ଟୋମେଟିକ୍ କେସେସ୍ ରହୁଛି ଆମେ ହୋମ୍ ଆଇସୋଲେସନ୍ର ପରାମର୍ଶ ଦେଉଛୁ, କିନ୍ତୁ ମେନ୍ ହେଉଛି ଏବେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାର ସମୟ ଆସିଛି। ସେଥିପାଇଁ ତୃଣମୂଳ ସ୍ତରରେ ଆମର ଯେଉଁ କାମ କରୁଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପ୍ରାଇମେରୀ ସ୍କୁଲ ଟିଚର୍ସ, ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ସର ମେମ୍ବର୍ସ, ସମସ୍ତଙ୍କୁ କୁହାଯାଇଛି ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବେ, ଏବଂ ଅତି ଜରୁରୀ ନହେଲେ ଛତିଶଗଡ଼ ଅଞ୍ଚଳକୁ ଯିବାର ଆବଶ୍ୟକତା ନହେଲେ ଯିବେ ନାହିଁ, ଏଭଏଡ଼ କରିବାଟା ଭଲ। ଏବଂ ରାସ୍ତାଘାଟରେ ମଧ୍ୟ ଆମେ ଦେଖୁଛୁ ମାସ୍କ ବ୍ୟବହାରଟା ଲୋକମାନେ ଠିକ୍ ଭାବରେ କରୁନାହାନ୍ତି, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଯେଉଁ ଦୋକାନ କିମ୍ବା ଯେଉଁ ହୋଟେଲ କି ଯେଉଁ ସପିଂ ମଲ୍ କି ଯାହା ବି ଥିବ କମର୍ସିଆଲ ଇନଷ୍ଟିଚ୍ୟୁସନ୍ସ, ଯଦି ସେଇଠି କୋଭିଡ଼ ନିୟମକୁ କିଏ ଉଲ୍ଲଙ୍ଘନ କଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏବଂ ସଚେତନ ସମସ୍ତଙ୍କୁ ଯଦି ଆମେ କରିବା ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ନିହାତି ଭାବରେ ଆମେ କଣ୍ଟ୍ରୋଲ କରିପାରିବା। ଏମିତି ବି କୌଣସି ଅସୁବିଧା ବରଗଡ଼ ଜିଲ୍ଲାରେ ନାହିଁ, ଆମେ ସବୁ ପ୍ରକାର ଉଦ୍ୟମ ଏଠି ଜାରି ରଖିଛୁ। ଅଲ୍ ମେଡ଼ିକାଲ ଇକ୍ୱିପମେଣ୍ଟସ୍, ମେଡ଼ିସିନ୍ସ, ଏଭ୍ରିଥିଙ୍ଗ ଇଜ୍ ଆଭେଲେବୁଲ, ହସ୍ପିଟାଲରେ ସବୁ ଜିନିଷ ରହିଛି। ଏବଂ ଆଗାମୀ ଦିନରେ ଟିକାକରଣ ମଧ୍ୟ ଆମେ ବ୍ୟାପକ ଭାବରେ କରିବାକୁ ଯାଉଛୁ, ଟିକାକରଣ ଏବେ ପ୍ରାୟ ଚାଲିଛି, କିନ୍ତୁ କିଛି ଲୋକ ଟିକାକରଣ କେନ୍ଦ୍ରକୁ ଆସିବାକୁ ଅମଙ୍ଗ ଯେଉଁ ହେଉଛନ୍ତି ତାଙ୍କୁ ମୋଟିଭେଟ୍ କରି ଆଣିବା ପାଇଁ ଆମେ କହିଛୁ। ତେଣୁ ପ୍ରିଭେଣ୍ଟିଭ୍ ମେଜର୍ସ ଆଣ୍ଡ କ୍ୟୁରେଟିଭ୍ ମେଜର୍ସ ଉପରେ ଆମେ ମୁଖ୍ୟତଃ ଆଲୋଚନା କରିଛୁ, ବଟ୍ ସିଚୁଏସନ୍ ଇଜ୍ ଭେରି ମଚ୍ ଅଣ୍ଡର କଣ୍ଟ୍ରୋଲ, କିନ୍ତୁ ସବୁ ଜିନିଷ କରିବା ପାଇଁ ଆମେ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ନାଇଟ୍ କର୍ଫ୍ୟୁ ତ ସରକାରଙ୍କ ତରଫରୁ କରାହେଇଛି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ, ତେଣୁ ନାଇଟ୍ କର୍ଫ୍ୟୁ ଯେଉଁ ହେଇଛି ଆପଣମାନଙ୍କୁ ମାନିବାକୁ ଆମେ ଅନୁରୋଧ କରିବୁ। ଏବଂ ସବୁଠୁ ଭଲ ବଡ଼ କଥା ହେଲା ଯେ ଆମେ କେମିତି ନିଜେ ସଚେତନ ହେବା, ଏବଂ ଜନସାଧାରଣ ଯେଉଁ ସଚେତନତା 8 ମାସ ତଳେ ଆମର ଦେଖିଥିଲେ ସେପ୍ଟେମ୍ବର ବେଳକୁ, ହଁ ତାପରେ ଏଇ ଭିତରେ ମୁଁ ଦେଖୁଛି ସଚେତନତା, ମୁଁ ମାର୍କେଟରେ କାଲି ରାତିରେ ବି ବୁଲୁ ଦେଖୁଥିଲି, ମୁଁ ଆଜି ବି ଆମେ ବୁଲୁଥିଲୁ, ବହୁତ ଜାଗାରେ ସେହି ସଚେତନତାର ଟିକେ ଅଭାବ ପରିଲକ୍ଷିତ ହେଉଛି। ତେଣୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି କଡ଼ାକଡ଼ି ଭାବରେ ଯାଞ୍ଚ କରିବେ, ଏବଂ ଯେଉଁ ଏଣ୍ଟ୍ରି ପଏଣ୍ଟ 6-7ଟା ଆମର ଅଛି ଛତିଶଗଡ଼ରୁ ଗାଡ଼ି ଘୋଡ଼ାରେ ଲୋକ ଆସୁଛନ୍ତି, ସେଇ ଚେକିଂ ଗୁଡ଼ା ସେଠି କରାଯିବ, ଏବଂ ସେଠି ମେଣ୍ଟେନ୍ କରାହେବ ଡାଟା। ଯଦି କି ଆମ କଥା ନ ମାନିକରି ଜବରଦସ୍ତି ଛତିଶଗଡ଼ ବିନା କାମରେ ଯିବେ, ତାହେଲେ ସେମାନଙ୍କୁ ବାଧ୍ୟ ହୋଇକି ଯେତେବେଳେ ଫେରିବେ ଆମେ ତାଙ୍କୁ ଟ୍ରେସ୍ କରିକିରି ତାଙ୍କୁ ଆଇସୋଲେସନ୍ରେ ରଖିବୁ, ବାହାରକୁ ବାହାର କରିବାକୁ ଦେବୁ ନାହିଁ। ତେଣୁ ସେଇଭଳିଆ କେତେଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛନ୍ତି, ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ସିଚୁଏସନ୍ ୱିଲ୍ ଇମ୍ପ୍ରୁଭ୍ ଯଦି ଆପଣମାନେ ସହଯୋଗ କରିବେ। 5 ଦିନ ଭିତରେ ଦିନବେଳା କର୍ତ୍ତୃପକ୍ଷ ବୋଲି ଗୋଟେ ଖବର ଆସୁଛି, ନାଇଁ ସେଇଭଳିଆ ଖବର ଏବେ କିଛି ନିଷ୍ପତ୍ତି ନାହିଁ। ମେଟ୍ରିକ୍ ପରୀକ୍ଷା ତା ପରବର୍ତ୍ତୀ ମିଟିଂ ଆମେ ଶିକ୍ଷା ବିଭାଗର କେତେଟା ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ କରୁଥିଲୁ। ମେଟ୍ରିକ୍ ପରୀକ୍ଷା ବର୍ତ୍ତମାନ ପାଇଁ ଯେଉଁ ସେଣ୍ଟର ସବୁ ଆପ୍ରୁଭ୍ ହେଇଛି ସେଇଠି ହିଁ, କେଉଁଠି ଆପ୍ରୁଭ୍ ହେଇଛି ସେ ଆମେ ଜାଣିନୁ, କିନ୍ତୁ ମୋଷ୍ଟଲି ଆମେ ଦେଖିଛୁ ଯେଉଁ ପିଲା ଯେଉଁଠି ଥିଲେ ସେଇଠି ସେମାନଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦେବେ। ବହୁତ ଗୁଡ଼ାଏ ବଢ଼ିଗଲାଣି, ଆଉ ବରଗଡ଼ଟା ଯେହେତୁ ଛତିଶଗଡ଼ ସାଙ୍ଗେ କନେକ୍ଟେଡ଼ ରହୁଛି, ଦେଖାଯାଉଛି ବସ୍ ଗୁଡ଼ାକ ଯାଉଛି, କିଛି ଆମ ପାଖରେ ଡାଟା ରହୁନି, କିଛି ରହୁନି, ତ ସେ ପ୍ରକାର ସେ ସମ୍ବନ୍ଧରେ ବର୍ତ୍ତମାନ ଆଜିକା ଦିନ ଦେଖନ୍ତୁ, କାଲି ଯେମିତି ନାଇଟ୍ କର୍ଫ୍ୟୁର ନିଷ୍ପତ୍ତି ହେଲା, ହୁଏତ ପ୍ରତିଦିନ ସରକାର ବିଭିନ୍ନ ଦିଗକୁ ତର୍ଜମା କରୁଛନ୍ତି, କାରଣ ଜୀବିକା ଆଉ ଜୀବନ ଭିତରେ ଗୋଟେ ବାଲାନ୍ସ କରିକି ଆମେ କାମ କରୁଛେ। ତେଣୁ ଜୀବିକା ପାଇଁ କିଛି ଲୋକ ବି ଯିବେ, କିଛି ଗୁଡ୍ସ ବି ଆସିବ, କମର୍ସିଆଲ ଆକ୍ଟିଭିଟିଜ୍ ଚାଲିବ, କିନ୍ତୁ ଯେଉଁ ସମୟରେ ସେଇଟା ବନ୍ଦ କରିବା କଥା, କାହିଁକିନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ମଧ୍ୟ ଏବେ ଆମକୁ ଇଣ୍ଟରଷ୍ଟେଟ୍ ରେଷ୍ଟ୍ରିକ୍ସନ୍ କିଛି କରିବି ମୁଭମେଣ୍ଟରେ। ଆଜି ଆପଣ ଯାଇଥିଲେ କେତେ ସନ୍ତୁଷ୍ଟ ଅଛନ୍ତି? ନାଇଁ ଆଜି ମୁଁ ଦେଖିଲି ତାଙ୍କର ଆରେଞ୍ଜମେଣ୍ଟ ଯେଉଁ ଜିଲ୍ଲା ପ୍ରଶାସନ କରୁଛନ୍ତି ଠିକ୍ ଅଛି, ତାଙ୍କର ମୁଭମେଣ୍ଟ ସବୁ ଆମେ ସବୁ ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର, CDMO ସମସ୍ତଙ୍କୁ ଆଲୋଚନା କଲୁ, ଦେ ଆର୍ ପ୍ରିପେୟାର୍ଡ଼, ୱେଲ୍ ପ୍ରିପେୟାର୍ଡ଼। କିନ୍ତୁ ଅନ୍ଲି ଗୋଟେ ଥିଙ୍ଗ୍ ହେଉଛି, ଜନସାଧାରଣ ଯେଉଁ ଭଳିଆ ପ୍ରି ଅକ୍ଟୋବର କରୁଥିଲେ, ମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, କୋଭିଡ଼ କଟକଣା ମାନୁଥିଲେ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯେଉଁଟା, ସେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଟିକେ କମ୍ ମୋତେ ଲାଗୁଛି, ତାକୁ ଆପଣ କଡ଼ାକଡ଼ି ଭାବରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସହଯୋଗ କରନ୍ତୁ, ଏବଂ ସେ ବିହେଭିଅର୍ଟା ଚେଞ୍ଜ କରନ୍ତୁ, ମାସ୍କ ଲଗାନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଅଯଥାରେ ବାହାଘର ଫାହାଘର ପର୍ବପର୍ବାଣୀରେ ଏଥିରେ ସାମିଲ ହୁଅନ୍ତୁ ନାହିଁ, ଯେତିକି ମିନିମମ୍ ଦରକାର ସେତିକି ବାହାରକୁ ଯାଆନ୍ତୁ, ଏବଂ ଆଶା କରିବା ଯେ ଆମେ ସମସ୍ତେ ମିଶିକରି ଆକୁ କଣ୍ଟ୍ରୋଲ କରିବା। ସେ ବିଷୟରେ ଏବେ ମୁଁ କହିପାରିବି ନାହିଁ, ସେଟା ସେପରେଟଲି ଆପଣ ମୋତେ ପଚାରିଲେ ମୁଁ ଆପଣଙ୍କୁ। ଶିକ୍ଷା ବିଭାଗକୁ ନେଇକି କ'ଣ ସମୀକ୍ଷା ହେଇଥିଲା? ଶିକ୍ଷା ବିଭାଗର ବହୁତ ବଡ଼ ଜିନିଷ ଆଲୋଚନା ଆମେ କରିଛୁ, କିନ୍ତୁ ମୋଷ୍ଟଲି ଆମେ ଆଲୋଚନା କରିଛୁ, ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ ଅଫ୍ ହାଇସ୍କୁଲ୍ସ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫୋକସ୍ଡ ପ୍ରୋଗ୍ରାମ୍,
ଯେତେ ହାଇସ୍କୁଲ ଅଛି ସେଠି କେମିତି ଟ୍ରାନ୍ସଫର୍ମ କରାହେବ, ଏଜୁକେସନ୍କୁ ସ୍ମାର୍ଟ କ୍ଲାସରୁମ୍ ହେବ, ଡିଜିଟାଲ ଲାଇବ୍ରେରୀ ହେବ, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଲ୍ୟାବ୍ସ ତିଆରି ହେବ, ସେ ଉପରେ ଆମେ ସବୁ ପଦକ୍ଷେପ ନେଉଛୁ। ତା ଛଡ଼ା ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍କୁଲ ଅଛି ଯେଉଁଠି ବରଗଡ଼ରେ 3-4 ସ୍କୁଲ, ତାକୁ ମଧ୍ୟ ଆମେ ଯାଇଥିଲୁ। ମୁଁ ନିଜେ ଜର୍ଜ ହାଇସ୍କୁଲରେ ପଢ଼ିଛି, ସେଠିକି ମଧ୍ୟ ଯାଇଥିଲି। ଆଉ ବାକି ଲେବିଡ଼ି ଗୋଟେ ବହୁତ ବଡ଼ ସ୍କୁଲ ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯାଇକି ଦେଖନ୍ତୁ କେତେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ବ୍ୟୁଟିଫୁଲ ସ୍କୁଲ। ଆଇ ଥିଙ୍କ ଦିସ୍ ଦ ବେଷ୍ଟ ସ୍କୁଲ ଇନ୍ ଓଡ଼ିଶା। ମୋତେ ଯଦି ପଚରାଯିବ, ମୁଁ ଯେତେ ଜିଲ୍ଲା ଏବେ ଗସ୍ତ କଲିଣି, ଓଭରଅଲ୍ ଦେଖିବା ଯଦି ସେଇ ସ୍କୁଲଟା ସବୁଠୁ ଭଲ ସ୍କୁଲ ଭାବରେ ପରିଗଣିତ ହେବ। ତେଣୁ ଶିକ୍ଷା ବିଭାଗରେ ଆମର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ ଅଭିଯାନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁ।